ନମସ୍କାର ସାଙ୍ଗମାନେ, ମୁଁ ସୁନୀଲ ଆପଣମାନଙ୍କୁ ଓଡ଼ିଆ ଫ୍ୟାକ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କ'ଣ ଆପଣମାନେ ଜାଣିଛନ୍ତି କି ଏମିତି ଏକ ମନ୍ଦିର ଅଛି, ସେଠି ଥିବା ସବୁ ବାନର ରାମାୟଣ କାଳର ଅଟନ୍ତି ଓ ସେମାନେ ଆଜି ପର୍ଯ୍ୟନ୍ତ ସମସ୍ତେ ଭଗବାନ ହନୁମାନଙ୍କ ଅପେକ୍ଷାରେ ଜଗି ରହିଛନ୍ତି? ହଁ, ଏହା ଏକ ସତ୍ୟ ଅଟେ। ଏହି ମନ୍ଦିର କେଉଁଠି ଅଛି ଓ ଏଠି ବାନରମାନେ କାହିଁକି ହନୁମାନଙ୍କ ଅପେକ୍ଷା କରି ଚାହିଁ ବସିଛନ୍ତି, ଏହି ବିଷୟରେ ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ଧ୍ୟାନର ସହ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଆଗକୁ ବଢ଼ାଇବା ପୂର୍ବରୁ ସ୍ୱଚ୍ଛ ମନରେ ଥରେ ଭିଡ଼ିଓର କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ନିଶ୍ଚୟ ଲେଖିବେ। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଜାଖୁ ମନ୍ଦିର ହିମାଚଳ ପ୍ରଦେଶର ସିମଳାଠାରେ ଅବସ୍ଥିତ ଏକ ପ୍ରମୁଖ ମନ୍ଦିର ଅଟେ, ଯାହା ଜାଖୁ ପାହାଡ଼ରେ ଅବସ୍ଥିତ। ଜାଖୁ ମନ୍ଦିରର ପର୍ବତ ସବୁଜ ଗଛଲତାରେ ପରିପୂର୍ଣ୍ଣ ଓ ସିମଳାର ସବୁଠୁ ଉଚ୍ଚ ସ୍ଥାନ ଅଟେ। ଏହି ପର୍ବତ ସବୁଜ ପରିବେଶରେ ଭରି ରହିଥିବା ହେତୁ ଏହା ଦେଖିବାକୁ ବହୁତ ମନୋରମ ଲାଗିଥାଏ। ଜାଖୁ ମନ୍ଦିର ଏକ ପ୍ରାଚୀନ ମନ୍ଦିର ଅଟେ, ଯାହାର ଉଲ୍ଲେଖ କିଛି ପୌରାଣିକ ଗ୍ରନ୍ଥରେ କରାଯାଇଛି। ଜାଖୁ ମନ୍ଦିର ଭଗବାନ ହନୁମାନଙ୍କୁ ସମର୍ପିତ କରାଯାଇଛି। ସିମଳାରେ ଅବସ୍ଥିତ ସମସ୍ତ ମନ୍ଦିରମାନଙ୍କ ମଧ୍ୟରୁ ଜାଖୁ ମନ୍ଦିର ଦେଖିବାକୁ ଭିନ୍ନ ଲାଗିଥାଏ। ତେଣୁ ଏହି ମନ୍ଦିର ହିନ୍ଦୁ ତୀର୍ଥଯାତ୍ରୀମାନଙ୍କ ସହ ଅନ୍ୟ ଧର୍ମର ସମସ୍ତ ଲୋକମାନଙ୍କୁ ଆକର୍ଷିତ କରିଥାଏ। ଜାଖୁ ମନ୍ଦିରରେ ହନୁମାନଙ୍କର ବହୁତ ବଡ଼ ପ୍ରତିମା ରହିଛି। ଏହା ସିମଳାର ଅଧିକାଂଶ ସ୍ଥାନରୁ ଦେଖାଯାଏ। ସିମଳାରେ ଥିବା ସମସ୍ତ ମୂର୍ତ୍ତି ଠାରୁ ଜାଖୁ ମନ୍ଦିରରେ ଥିବା ହନୁମାନଙ୍କର ମୂର୍ତ୍ତି ଦେଖିବାକୁ ବହୁତ ଉଚ୍ଚ ହୋଇଥାଏ। ହନୁମାନଙ୍କର ମୂର୍ତ୍ତିର ଆଖପାଖରେ ଥିବା ବଡ଼ ବଡ଼ ଗଛ ମଧ୍ୟ ଏହି ମୂର୍ତ୍ତି ଆଗରେ ବହୁତ ଛୋଟ ଦେଖାଯାଇଥାଏ। ଜାଖୁ ମନ୍ଦିର ସହ ଏକ ପୌରାଣିକ କଥା ମଧ୍ୟ ଯୋଡ଼ି ହୋଇ ରହିଛି। କୁହାଯାଏ କି ଭଗବାନ ଶ୍ରୀରାମ ଓ ରାବଣଙ୍କ ଯୁଦ୍ଧ ସମୟରେ ଲକ୍ଷ୍ମଣ ରାବଣଙ୍କର ପୁତ୍ର ଇନ୍ଦ୍ରଜିତର ତୀରରେ ଗଭୀର ଆଘାତ ହୋଇଯାଇଥିଲେ। ଏହାପରେ ହନୁମାନ ସଞ୍ଜୀବନୀ ବୁଟି ଆଣିବା ପାଇଁ ହିମାଳୟ ପର୍ବତ ଆଡ଼କୁ ଉଡ଼ିବାକୁ ଲାଗିଲେ। ଏହାର କିଛି ଦୂର ଯିବା ସମୟରେ ସେ ଏକ ପାହାଡ଼ ତଳେ ୟାକୁ ନାମକ ଋଷିଙ୍କୁ ଦେଖି ପାହାଡ଼ ତଳକୁ ଓହ୍ଲାଇବାକୁ ଲାଗିଲେ। ସେ ସମୟରେ ପାହାଡ଼ ହନୁମାନଙ୍କର ଭାର ନ ସମ୍ଭାଳି ମାଟି ତଳକୁ ଦବି ଯାଇଥିଲା। ଏହାପରେ ହନୁମାନ ଋଷିଙ୍କୁ ପ୍ରଣାମ କରି ସଞ୍ଜୀବନୀ ବୁଟି ବିଷୟରେ ଜ୍ଞାନ ପ୍ରାପ୍ତ କରି ତଥା ଋଷିଙ୍କୁ ବଚନ ଦେଇ କହିଲେ, ସଞ୍ଜୀବନୀ ବୁଟି ନେଇ ଆସିବା ସମୟରେ ଋଷିଙ୍କ ଆଶ୍ରମକୁ ନିଶ୍ଚୟ ଆସିବେ। ଏହାପରେ ହନୁମାନ ସେଠୁ ଚାଲିଗଲେ। ହନୁମାନ ଫେରିବା ସମୟରେ କାଳ ନାମକ ରାକ୍ଷସ ସହ ଯୁଦ୍ଧ କରି ତାକୁ ପରାସ୍ତ କରିଥିଲେ। ଏହାଦ୍ୱାରା ସମୟ ଅଭାବ ହେତୁ ହନୁମାନ ଋଷିଙ୍କ ଆଶ୍ରମକୁ ଯାଇପାରିନଥିଲେ। କିନ୍ତୁ ହନୁମାନ ୟାକୁ ଋଷିଙ୍କୁ ନିରାଶ କରିବାକୁ ଚାହୁଁନଥିଲେ। ତେଣୁ ହନୁମାନ ଋଷିଙ୍କ ସାମ୍ନାରେ ହଠାତ୍ ପ୍ରକଟ ହୋଇ ଆଲୌକିକ ରୂପରେ ଦର୍ଶନ ଦେଇ ଚାଲିଗଲେ। ଏହାପରେ ୟାକୁ ଋଷି ହନୁମାନଙ୍କ ସ୍ମୃତିରେ ସେଠି ଏକ ମନ୍ଦିର ନିର୍ମାଣ କଲେ। ମନ୍ଦିରର ଯେଉଁ ସ୍ଥାନରେ ହନୁମାନ ପାଦ ରଖିଥିଲେ, ସେହି ସ୍ଥାନକୁ ଏକ ସୁନ୍ଦର ଦୁର୍ଲଭ ପଥର ଦ୍ୱାରା ମନ୍ଦିରକୁ ସଜାଯାଇଛି। ଲୋକଙ୍କ କହିବା ଏକ ପୌରାଣିକ ଗ୍ରନ୍ଥ ଅନୁସାରେ, ହନୁମାନ ଯେତେବେଳେ ସଞ୍ଜୀବନୀ ଆଣିବାକୁ ଯାଇଥିଲେ, ତେବେ ସେ ସମୟରେ ଜାକୁ ମନ୍ଦିରରେ ବିଶ୍ରାମ କରିଥିଲେ। କିଛି ସମୟ ବିଶ୍ରାମ କରିବା ପରେ ହନୁମାନ ନିଜ ସାଥୀମାନଙ୍କୁ ଏହି ସ୍ଥାନରେ ଛାଡ଼ି ଏକା ସଞ୍ଜୀବନୀ ବୁଟି ଆଣିବା ପାଇଁ ଚାଲିଗଲେ। ଏହାପରେ ତାଙ୍କ ବାନର ସାଥୀମାନେ ଏହା ଭାବିଲେ ଯେ ହନୁମାନ ସେମାନଙ୍କ ଉପରେ ରାଗି ତାଙ୍କୁ ଛାଡ଼ି ଏକା ଚାଲିଗଲେ। ଏହାପରେ ବାନରମାନେ ସେଠି ହନୁମାନଙ୍କ ଅପେକ୍ଷାରେ ଚାହିଁ ରହିଲେ। ଏହାର ପରିଣାମ ସ୍ୱରୂପ ଆଜି ପର୍ଯ୍ୟନ୍ତ ଏଠି ବହୁଳ ମାତ୍ରାରେ ବାନର ଦେଖିବାକୁ ପାଇବେ ଏବଂ ଏମିତି କୁହାଯାଏ କି ଏସବୁ ରାମାୟଣ କାଳର ବାନରମାନଙ୍କ ବଂଶଜ ଅଟନ୍ତି। ଫ୍ରେଣ୍ଡସ୍, ଏହି ମନ୍ଦିର ଦେଖିବାକୁ ବହୁତ ଅଦ୍ଭୁତ ଏବଂ ଆଖପାଖର ସୌନ୍ଦର୍ଯ୍ୟ ଦେଖିବା ମାତ୍ରକେ ଆପଣମାନେ ମନ୍ତ୍ରମୁଗ୍ଧ ହୋଇପାରନ୍ତି। ଏହି ସ୍ଥାନକୁ ଆସିବାର ଠିକଣା ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓର ଡିସ୍କ୍ରିପସନରେ ମେନସନ୍ କରିଦେଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ମୋର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ।